ଶୀତ ଦିନ ସଂକ୍ରମଣ ଆଶଙ୍କା ଅଧିକ ଏନେଇ ସତର୍କ କରିଛନ୍ତି ବିଶେଷଜ୍ଞ ଟିମ୍ ଆଇଏଲ୍ଏସ୍ର। ଟେଷ୍ଟ ହୋଇଥିବା କିଛି ବ୍ୟକ୍ତିଙ୍କ ମଧ୍ୟରୁ 3-4 ଜଣଙ୍କଠାରେ ପୁନଃ ସଂକ୍ରମଣ ଚିହ୍ନଟ ହୋଇଛି। ସେପଟେ ଭୁବନେଶ୍ୱରରେ 50-55 ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହୋଇସାରିଥିବା କହିଛନ୍ତି ସରକାର। ସଂକ୍ରମଣ କମିଛି କିନ୍ତୁ ବିପଦ ଟଳିନି। ଶୀତରେ ସଙ୍ଗୀନ ହେବ ସଂକ୍ରମଣ, କହର ମଚାଇବ କରୋନା। ଶୀତ ବଢ଼ିବା ପୂର୍ବରୁ ସତର୍କ କଲେ ବିଶେଷଜ୍ଞ। ଶୀତ ପାଇଁ ରାଜ୍ୟରେ ବଢ଼ିବ ସଂକ୍ରମଣ, ସଜାଗ ନ ରହିଲେ ସଂକ୍ରମଣ ବଢ଼ିବାର ସମ୍ଭାବନା ଅଧିକ ରହିଥିବା କହିଛନ୍ତି ବିଶେଷଜ୍ଞ। ବର୍ତ୍ତମାନ ସଂକ୍ରମଣ ହ୍ରାସ ପାଇଛି, ଦୈନିକ ସଂକ୍ରମଣ ସଂଖ୍ୟା ରାଜ୍ୟରେ ପାଖାପାଖି 1500 ରହୁଥିବା ବେଳେ ଭୁବନେଶ୍ୱରରେ ଏହି ସଂଖ୍ୟା 100 ପାଖାପାଖି ରହୁଛି। କିନ୍ତୁ ଆଇଏଲ୍ଏସ୍ରେ ଟେଷ୍ଟ ହୋଇଥିବା କିଛି ବ୍ୟକ୍ତିଙ୍କ ମଧ୍ୟରୁ 3-4 ଜଣଙ୍କଠାରେ ପୁନଃ ସଂକ୍ରମଣ ଚିହ୍ନଟ ହେବା ପରେ ସତର୍କ କରିଛନ୍ତି ବିଶେଷଜ୍ଞ। କହିଛନ୍ତି ପଜିଟିଭ୍ ପରେ ରିଇନ୍ଫେକ୍ସନ୍ ହେବାର ସମ୍ଭାବନା ରହିଛି, ଯାହାର ଅନୁଧ୍ୟାନ କରାଯିବ। ରାଜ୍ୟରେ ସେକେଣ୍ଡ ୱେଭ୍ ସମ୍ଭାବନା ରହିଛି, ଏଥିପାଇଁ ଲୋକ ଅଧିକ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ମାନେ ଯେଉଁମାନେ ସେକେଣ୍ଡ ଲେବୁଲରେ ମୁଁ ଯେଉଁ କହୁଥିଲି, ସେକେଣ୍ଡ ଲେବୁଲରେ ଯେଉଁମାନେ ଇନଫେକ୍ସନ୍ ହେଇଛନ୍ତି, ବେସିକାଲି ସେମାନଙ୍କ ଲଙ୍ଗକୁ ଆଫେକ୍ଟ କରୁଛି। ସୋ ଡେଫିନେଟଲି ଯେଉଁମାନେ ସେକେଣ୍ଡ ଲେବୁଲରେ ଆସୁଛନ୍ତି, ଦେ ଆର୍ ସ୍ଲାଇଟଲି ହାୟର ଇନଫେକ୍ସନ୍ ଅଛି। ଯେମିତି ସେକେଣ୍ଡ ୱେଭ୍ ଯେଉଁଠି ସବୁ ହେଉଛି, ତାର ରିଜନ୍ କ'ଣ ଅଛି ଏପର୍ଯ୍ୟନ୍ତ ଷ୍ଟଡି ଗୁଡ଼ା କମ୍ପ୍ଲିଟ୍ ହେଇନି କି କାହିଁକି ହେଉଛି, ତେଣୁ ସେଇଟା ଜଣା ପଡ଼ିଗଲେ ଆମେ ଜାଣିବା ଯେ କେଉଁ ଦୃଷ୍ଟିରୁ ହେଉଛି, ଅଦର ଆପଣଙ୍କର ଭାଇରସ୍ର କ'ଣ ଚେଞ୍ଜ ଅଛି ନା ଅନ୍ୟ କେଉଁ ଏନଭିରୋମେଣ୍ଟାଲ ଗ୍ରାଉଣ୍ଡରୁ ଚେଞ୍ଜ ଆସୁଛି। ତାପରେ ଯେଉଁ ସେକେଣ୍ଡ ୱେଭ୍ରୁ ଆସୁଛି, ତାର ଇନଫେକ୍ଟିଭିଟି ରେଟ୍ ବି ଏବେ ସେତେ ଭଲ ଭାବରେ ଜଣା ପଡ଼ିନି, କେତେ ଇନଫେକ୍ଟିଭିଟି ନୁହେଁ, ତାର ଯେଉଁ ଭାଇରାଲାନ୍ସ ଲେବୁଲ ଯେଉଁଟା କୁହନ୍ତି, ଯେତେ କେତେ କ୍ଷତିକର ହେବ ସେଇଟା ବି ଭଲ ଭାବରେ ଜଣା ପଡ଼ିନି। ସେରୋ ସର୍ଭେରୁ ଆସିଛି ଭଲ ଖବର, କେବଳ ଭୁବନେଶ୍ୱରରେ 50% ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହୋଇସାରିଥିବା କହିଛନ୍ତି ସରକାର। ଗତଥର ଏହି ଅନୁପାତ 5% ଥିବାବେଳେ ଏଥର 50%ରେ ପହଞ୍ଚିଛି। ଆଣ୍ଟିବଡି ଡେଭଲପ୍ ହେବାକୁ 2-4 ସପ୍ତାହ ଲାଗିଥାଏ, ତେବେ ବାକି 50%ଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ, କାରଣ ସେମାନଙ୍କଠାରେ ସଂକ୍ରମଣର ଭୟ ଅଧିକ ରହିଥିବା କହିଛନ୍ତି ଡାକ୍ତର। 10ଟି ୱାର୍ଡ଼, ଏଇ ଯେଉଁ 25ଟି ୱାର୍ଡ଼ ଭିତରୁ 10ଟି ୱାର୍ଡ଼ର 50%ରୁ ଅଧିକ ସିରୋ ପ୍ରିଭାଲେନ୍ସ ଥିଲା, ଏବଂ ତାଙ୍କ ଭିତରୁ 5ଟିରେ 60%ରୁ ଅଧିକ ସିରୋ ପ୍ରିଭାଲେନ୍ସ ଅଛି। ଏବଂ ଜେଣ୍ଡର ବା ପୁଅ ଝିଅ, ପୁରୁଷ ମହିଳା କିମ୍ବା ଏଜ୍ ଗ୍ରୁପ୍ ଭିତରେ ଆମେ କୌଣସି ଡିଫରେନ୍ସ ପାଇଲୁ ନାହିଁ, ଯାହା ସୂଚାଉଛି କି ସମସ୍ତେ ୟୁନିଫର୍ମଲି ବା ଏକା ଭାବରେ ଏକ୍ସପୋଜ୍ ହୋଇଛନ୍ତି। ଏବଂ 90% ଯେଉଁମାନଙ୍କ ଦେହରେ ଆଣ୍ଟିବଡି ଥିଲା, ସେମାନଙ୍କର ସେମିତି କୌଣସି ମେଜର ସିମ୍ପଟମ୍ ନଥିଲା। ଏବଂ ଆହୁରି ଗୋଟେ ଭଲ ମାନେ ଆମେ ସୂଚନା ପାଇଲୁ ଯେ 1/3 ଅଫ୍ ଦିସ୍ ପିପୁଲ, ଏ ଯେଉଁ 1/3 ଆମେ ଯେଉଁ ସାମ୍ପଲର, ସେମାନେ ଆଇଦର ଆର୍ଟିପିସିଆର୍ ଅର୍ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଦ୍ୱାରା ଟେଷ୍ଟ ହୋଇସାରିଛନ୍ତି, ଯାହାକି ସୂଚାଉଛି ଆମର ଯେଉଁ ଡୋର୍ ଟୁ ଡୋର୍ ସର୍ଭେଲେନ୍ସ ହୋଇଥିଲା ବାଇ BMC ସେଟା କେତେ ଇଫେକ୍ଟିଭ। ବିଭିନ୍ନ ୟୁରୋପୀୟ ଦେଶରେ କରୋନାର ସେକେଣ୍ଡ ୱେଭ୍ ଯୋଗୁଁ ସଂକ୍ରମଣ ଦ୍ୱିଗୁଣିତ ହୋଇଛି, ସେଥିପାଇଁ ଅନେକ ଦେଶରେ ପୁଣି ଫେରିଛି ଲକ୍ଡାଉନ୍। ଥଣ୍ଡା ଯୋଗୁଁ ଏପରି ହୋଇଥିବା ଆଶଙ୍କା କରାଯାଉଛି, ସେଥିପାଇଁ ସଂକ୍ରମଣ ଭୟ ଥିବାରୁ ସତର୍କ ହେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଶୀତ ଦିନରେ ଥଣ୍ଡା କାଶ ହେବାର ସମ୍ଭାବନା ଅଧିକ, ତେଣୁ ଏ ସବୁରୁ ଯେମିତି ବର୍ତ୍ତିବେ ସେଥିପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।